ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ମନ ଆନନ୍ଦ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାহ, ଆରେ ବାହ, ପୁରା ହସ ହସ, କି ହସ! ଦେଖି ଟିକେ ହସଟାକୁ ଭଲ କି ଦେଖିଲେ। ଲକ୍ଷେ ଟଙ୍କା। ଆଉ ବାପା, ନାଁ କହିବ, କୋଉଠି ଆସିଛ? ବାସୁଦେବ, ମୋ ନାଁ ବାସୁଦେବ ରାଉତ ଆଉ ମୁଁ ଢେଙ୍କାନାଳରୁ ଆସିଛି। ବାସୁଦେବ ରାଉତ ଢେଙ୍କାନାଳରୁ ଆସିଛନ୍ତି। କଣ କରୁଛ ବାବା? ଏବେ ପଢ଼ାପଢ଼ି ଚାଲିଛି, ଘର କାମ ଚାଲିଛି, ତାପରେ ଜବ୍ କରିବି, ଘର କମ୍ପ୍ୟୁଟର କାମ କରିବି ଆଉ। ପଢାପଢି ଚାଲିଛି, ଘର କାମ ଚାଲିଛି। ଆଚ୍ଛା, ପଢାପଢି କଣ କରୁଛ? ମୁଁ ଡିପ୍ଲୋମା କମ୍ପ୍ଲିଟ୍ ସରିଲା, ୟାପରେ କମ୍ପାନୀ ଯିବି, ଘରେ କମ୍ପ୍ୟୁଟର ଆଣିକି କାମ କରିବି ଆଉ। କୋଉଥିରେ, କମ୍ପ୍ୟୁଟର ଡିପ୍ଲୋମା ନା କଣ? ନାଇଁ, ଡିପ୍ଲୋମା କରିଛି, ସେ ମେକାନିକାଲ କରିଛି। ମେକାନିକାଲ ଡିପ୍ଲୋମା, ଆଚ୍ଛା। ହଉ, କଣ କେମିତି ଅନୁଭବ ରହିଛି ମହାପ୍ରଭୁ? କେମିତି କଣ ଅନୁଭବ କରିଛ, ଟିକେ ଅନୁଭୂତି କୁହ। ଛୋଟବେଳୁ ତ ମୁଁ ଶ୍ରୀକୃଷ୍ଣଙ୍କ ବହୁତ ବଡ଼ ଭକ୍ତ ଆଉ ମୁଁ ଜଗନ୍ନାଥଙ୍କ ପାଖକୁ କେବେ ଆସିନଥିଲି କି ତାଙ୍କ ବିଷୟରେ ଜାଣିନଥିଲି କି ମୁଁ ତାଙ୍କୁ ବିଶ୍ୱାସ ବି କରେନି ନାହିଁ। ତାପରେ 1.5 ମାସ ତଳେ କ'ଣ ହେଲା କି ମୋର ଭାରି ଅସୁବିଧା ହେଲା, ମାନେ ଘର ଅସୁବିଧା, ପାଠ ପଢ଼ା ଅସୁବିଧା, ଆଉ ସବୁଆଡ଼ୁ ସବୁଆଡ଼ୁ ଅସୁବିଧା ହେଲା, ସବୁ ସବୁ ଦିଗରୁ। ତ ସେତେବେଳେ ମୁଁ କାନ୍ଦିକି ଠାକୁରଙ୍କୁ କହିଲି, ହେ ପ୍ରଭୁ, ମୋତେ ମୁଁ ସବୁଆଡ଼ୁ ମୁଁ ଯାହା ଚାହୁଁଛି ସେ କିଛି ପୂରଣ ହେଉନି ଆଉ ଆପଣ କେମିତି ବାଟ। ମୁଁ କାନ୍ଦି କାନ୍ଦି ବହୁତ କହିଲି, ହେ ପ୍ରଭୁ, ଯିଏ ଯେଉଁ ଠାକୁର ପ୍ରଭୁ ଶୁଣୁଛ, କିଛି ନା କିଛି ମୋତେ ମୋ ମୁଣ୍ଡ କିଛି ବୁଦ୍ଧି ଦିଅ, କ'ଣ କଲେ ଠିକ୍ କରିବି, କ'ଣ କଲେ ଆଗକୁ ବଢ଼ିବି, ମୋତେ ବୁଦ୍ଧି ଦିଅ। ତାପରେ ଏମିତି କଲା ପରେ ହେଠୁ ଠାକୁର ବୁଦ୍ଧି ଦେଲେ, ମୁଁ ଭାବେ କିଛି ଭଲ ବୁଦ୍ଧି ଦେଲେ ଆଉ ସେ ଦିଗରେ କାମ କଲି, ଆଗକୁ ବଢ଼ଉଛି। ଆଉ ଯେତେବେଳେ ପ୍ରଭୁଙ୍କ ପାଖରୁ 1.5 ବର୍ଷ ତଳେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯେତେବେଳେ ଥରେ ଆସିଲି, ଆସିକି ମୁଁ କେବେ ଭାବ ସେ ଭାବ କେବେ ପାଇନଥିଲି ଆଉ ମୁଁ ଠାକୁରଙ୍କୁ ବିଶ୍ୱାସ ବି କରେନି। ଯେତେବେଳେ ପ୍ରଥମ ଥର ଯେତେବେଳେ ଆସିଲି, ଠାକୁରଙ୍କ ପାଖରେ ଦର୍ଶନ କଲି, ତାଙ୍କ ପାଖରେ ମନ୍ଦିର ଭିତରେ ବସିଲି, ତ ସେ ଭାବ ଯେତେବେଳେ ମୋ ମନ ଭିତରେ ଆସିଲା, ତ ସେତେବେଳେ ମହାପ୍ରଭୁଙ୍କ ମାନେ ଭାବ, ମହାପ୍ରଭୁଙ୍କ ମାନେ ତାଙ୍କ ବିଶ୍ୱାସ କ'ଣ, ତାଙ୍କ ଭାବ କ'ଣ, ସେଇଟା ପ୍ରଥମ ଥର ପାଇଁ ସେଇଟା ଜାଣିଲି। ତାପରେ 1.5 ବର୍ଷ ତଳୁ ତାପରେ ଦୁଇ ତିନି ଥର ଆସିଲିଣି। ମେ 26ରେ ଆସିଥିଲି ପୂର୍ବ ଥର ଆଉ ଆଜି ଏଇଠି ଆସିଛି। ତମ ସାଙ୍ଗମାନେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସେମାନଙ୍କୁ କହିବାକୁ ଚାହିଁବ? ଯେଉଁମାନେ ତ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି, ସେମାନେ ସବୁ ତ ଭାବ ପାଇଛନ୍ତି ଯେଉଁମାନେ ଆସିଛନ୍ତି। ଯେଉଁମାନେ ନ ଆସନ୍ତି, ଯେଉଁମାନେ ବିଶ୍ୱାସ ନ କରନ୍ତିନି, ଅଲଗା ପ୍ରଭୁଙ୍କ ମାନେ ଅଲଗା ଅଲଗା ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ କିନ୍ତୁ ବିଶ୍ୱାସ କରନ୍ତିନି, ଜାଣିନାହାନ୍ତି ତାଙ୍କ ବିଷୟରେ, ତ ଥରେ ଆସନ୍ତୁ, ମନ୍ଦିରରେ ବସନ୍ତୁ, ଅଭଡ଼ା ଖାଆନ୍ତୁ, ଭାବ ପାଆନ୍ତୁ, ସେ ବିଶ୍ୱାସ ପାଆନ୍ତୁ, ମହାପ୍ରଭୁଙ୍କର କ'ଣ କ'ଣ ସବୁ ନିୟମ ନୀତି ଅଛି ସେଗୁଡ଼ା ଜାଣନ୍ତୁ, ତାପରେ ମହାପ୍ରଭୁଙ୍କ ଭାବ ପାଇବେ। ଯେପର୍ଯ୍ୟନ୍ତ ଆସିନାହାନ୍ତି ସେପର୍ଯ୍ୟନ୍ତ ଭାବ ପାଇବେନି। ଯେପର୍ଯ୍ୟନ୍ତ ଆସିକି କାଳିଆ ସାଆନ୍ତଙ୍କୁ ନ ଦେଖିଛନ୍ତି, ପାଇ ନ ବସିନାହାନ୍ତି, ଭାବ ପାଇବେନି। ଥରେ ଆସନ୍ତୁ, ଭଲସେ ବସନ୍ତୁ, ଆରାମସେ ଦୁଃଖ ସୁଖ ସବୁ ଜଣାନ୍ତୁ, ଠାକୁରଙ୍କୁ କୁହନ୍ତୁ, ଠାକୁର ଶୁଣିବେ। ଆସନ୍ତୁ ଥରେ, ଥରେ ନା ଥରେ। ଆଚ୍ଛା ବାବା, ଜୟ ଜଗନ୍ନାଥ ଟିଭି ଦେଖ? ନାହିଁ ଆଜ୍ଞା, ମୁଁ ଦେଖେନି। ମୁଁ ଟିକେ ଟିଭି, ମୋବାଇଲ, ଟିଭି ଫିଭି ଟିକେ ଦେଖେନି, ମୁଁ ଟିକେ କାମରେ ଧ୍ୟାନ ଦିଏ। ହଁ। ଆରେ ଭାଇ, ଇଏ ଗୋଟେ ବଢିଆ ପ୍ରଥମ ପିଲା ମିଳିଲା ଯିଏ କି ମାନେ ଟିଭି ଫିଭି ଠାରୁ ଦୂରରେ। ମାନେ ଟିଭି ଫିଭି ନା ଆଉ କିଛି ତା ଦେହରେ ଅଛି? ମୋବାଇଲ ଦେଖେ, ହେଲେ ମୋ ବିଜନେସ୍ ଉପରେ ମୁଁ କୋଉ ମାନେ ମୁଁ ଯୋଉ ଦିଗରେ ବଢିବି, ତ ସେଇ ଦିଗ ଉପରେ, କମ୍ପ୍ୟୁଟର ବିଷୟରେ ମୁଁ ଯୋଉ ଦିଗରେ ବଢିବି, ସେଇଗୁଡ଼ା ଖାଲି ଦେଖେ ଆଉ। ଭାଇ, ଭଲ କି ଶୁଣ, ବଢିଆ କଥା ଟିକେ କହିଲେ। ଯୋଉ ଦିଗରେ ବଢିବ ସେ ଦିଗରେ ଯାହା ଆବଶ୍ୟକ ତାକୁ ଦେଖ। ବଢିଆ କଥା ଟିକେ କହିଲେ। ତାପରେ? ଆଉ ବାକି ଫିଲ୍ମ ଫିଲ୍ମ ହଉ, ସିରିଆଲ ହଉ, କିଛି ଓଡ଼ିଆ ହିନ୍ଦୀ ମୁଁ କିଛି ଦେଖେନି। ଆଉ ମହାଭାରତ ଦେଖେ, ରାମାୟଣ ଦେଖେ ଟିକେ। ଜଗନ୍ନାଥଙ୍କୁ ସକାଳୁ ଟିକେ ମୁଣ୍ଡିଆ ମାରିଦେଲେ କଣ ଚୁଟି ଉପୁଡିଯିବ? ନାଇଁ ନାଇଁ, ମୁଁ ସକାଳେ ଉଠିଲେ ମୁଁ ଶ୍ରୀକୃଷ୍ଣଙ୍କୁ ତ ଭଲ ପାଏ, ଜଗନ୍ନାଥଙ୍କୁ ବି ଭଲ ପାଏ। ମୁଁ ଆଗ ସକାଳେ ଜଗନ୍ନାଥ, ଶ୍ରୀକୃଷ୍ଣ, ମାନେ ପ୍ରଭୁ ଗଣେଶ, ପ୍ରଭୁ ଦେବାଦେବୀ ସବୁ ଶାକ ଆଗ 6-7 ଜଣ ମୋ ଦେବାଦେବୀଙ୍କୁ ଆଗ ଡାକିବି। ତାପରେ ତାପରେ ମୋ କାମ ଦାମ ସବୁ ସାରିବି। ରାତିରେ ସେମିତି ଶୋଇଲା ଶୋଇଲା ପୂର୍ବରୁ ଆଗ ସବୁ ଠାକୁରଙ୍କୁ ଡାକିବି, ମୋ ଦେବାଦେବୀକି, ତାପରେ ଶୋଇବି। ଏଇଟା। ସେତିକି ଭିତରେ ଏଇ ଯୋଉ ମହାପ୍ରଭୁ ପତିତ ପାବନ ଦେଖା ଯାଉନାହାନ୍ତି, ତାଙ୍କୁ ଟିକେ ଚାହିଁ ଦେଇକି ତାଙ୍କ ଆଖିକି ଆଖି ମିଶେଇ ଦେଲେ ଦେଖିବା ଆହୁରି ଆନନ୍ଦ ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ